ସାଂଘାଇ କର୍ପୋରେସନ ସମିତିରେ ଆତଙ୍କିସ୍ତାନକୁ ମୋଦିଙ୍କ ଚେତାବନୀ। ଇମ୍ରାନ ଖାନଙ୍କ ଉପସ୍ଥିତିରେ ଆତଙ୍କବାଦକୁ କଲେ ଟାର୍ଗେଟ। ଆତଙ୍କର ମୂଳପୋଛ ଏସ୍ସିଓର ମୁଖ୍ୟ ଏଜେଣ୍ଡା ହେଉ କହିଲେ ମୋଦି। ଆଫଗାନିସ୍ତାନର ସ୍ଥିତି ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ଟିକାକରଣରେ ରେକର୍ଡ ସ୍ପିଡ। ଚୀନକୁ କାଟି ଭାରତ କଲା ନୂଆ ବିଶ୍ୱ ରେକର୍ଡ। ଦିନକରେ 2,23,00,000 ଟିକାକରଣ। ଜୁଲାଇରେ ଚୀନରେ ଗୋଟିଏ ଦିନରେ ହୋଇଥିଲା 2,08,00,000 ଟିକାଦାନ। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାର ଆଉ 4 ଗେଟ୍। 24 ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ତଳିଆ ଅଞ୍ଚଳରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ଉପକୂଳ ଜିଲ୍ଲାଗୁଡ଼ିକରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗର ଟିମ୍ ମୁତୟନ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ତଥ୍ୟ ଲିକ୍ ଘଟଣାରେ ଆଉ 2 ଅଭିଯୁକ୍ତଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଏସ୍ପିଙ୍କ ଅଫିସରେ କ୍ରାଇମବ୍ରାଞ୍ଚ ଓ ଏନ୍ଆଇଏ ଟିମ୍ର ବୈଠକ। 2 ଜଣଙ୍କୁ ଧରିବାକୁ କଳବଳ କୌଶଳ ଲଗାଇଛି ଏନ୍ଆଇଏ। ଗିରଫ 5 ଅଭିଯୁକ୍ତଙ୍କ ପୁରୁଣା ରେକର୍ଡ ଯାଞ୍ଚ। ପିପିଲି ଉପନିର୍ବାଚନ ପୂର୍ବରୁ ଜନତାଙ୍କ ଫତୁଆ। ପକ୍କା ରାସ୍ତା ନ କଲେ ଭୋଟ ବର୍ଜନ ପାଇଁ ଚେତାବନୀ। ସେପଟେ ଫନି କ୍ଷତିଗ୍ରସ୍ତଙ୍କୁ ଏଯାଏଁ ମିଳିପାରିଲାନି ପକ୍କା ଘର। ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ ମୌଳିନୀ କଟକିଆଙ୍କ ଆଶା। ହାଇକୋର୍ଟ ମନା କଲା ପରେ ସୁପ୍ରିମକୋର୍ଟ ଯିବ ବାଲୁବଜାର ପୂଜା କମିଟି। ମୂର୍ତ୍ତି ଉଚ୍ଚତା ଓ ଆବଦ୍ଧ ପୂଜାକୁ କୋହଳ କରିବାକୁ ଦାବି। ପୀଡ଼ିତଙ୍କୁ ନ୍ୟାୟ ଦେବାରେ ଫେଲ୍ ମାରୁଛି ଓଡ଼ିଶା। ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ସାରା ଦେଶରେ ତଳଆଡ଼ୁ ଦ୍ୱିତୀୟ। 88% ଅଭିଯୁକ୍ତ କୋର୍ଟରୁ ନିର୍ଦ୍ଦୋଷରେ ଖଲାସ। ଏନ୍ସିଆର୍ବି ରିପୋର୍ଟରେ ଆସିଲା ସାଂଘାତିକ ତଥ୍ୟ। ଏବଂ ସୌରଚାଳିତ ଗାଡ଼ି ନିର୍ମାଣ କରି ଚର୍ଚ୍ଚାରେ ମୟୂରଭଞ୍ଜ କରଞ୍ଜିଆ ସହରର ଚାଷୀ। ଥରେ ଚାର୍ଜ କଲେ ଗଡ଼ୁଛି 250 କିଲୋମିଟର। 6 ମାସର ପରିଶ୍ରମ ପରେ ମିଳିଛି ସଫଳତା।